ओम शांति। 25 मार्च 2019 सकार मुरली बाप दादा मधुबन। मधुर संतान गण, तुम्हें हेउछ राजकीय कुलर राजकीय विद्यार्थी, तेणु तुमर चालीचलन बहुत राजकीय होवा आवश्यक, तेबे जाई बाबांकर नाम विख्यात करिपारिब। प्रश्न अछि, विनाश समय रे अंतिम परीक्षा रे केउ माने पास हेबे, सेथिपाई पुरुषार्थ कौन? उत्तर, अंतिम परीक्षा रे उत्तीर्ण सेई माने होइ परिबे जेउ मानकर बाबांको व्यतीत पुरुणा दुनियार कौनसी भी जिनिष मने न पड़िब, जदि मने पड़िला तेबे फेल। सेथिपाई सारा दुनिया ठारु ममता तुटी जीवा दरकार, भाई भाईर स्मृति पक्का हेबा दरकार, देह अभिमान संपूर्ण तुटी जीवा दरकार। ओम शांति। तुमको सदा सर्वदा यही निशा रहिबा दरकार जे मु केते रॉयल विद्यार्थी, स्वयं बेहद सृष्टिर मालिक मते पाठ पढ़ाउछन्ति, तेबे तुम्हें केते उच्च कुलर राजकीय कुलर विद्यार्थी, तेणु राजकीय विद्यार्थी मानकर चालीचलन मध्य राजकीय होवा दरकार, तेबे जाई बाबांकर प्रत्यक्षता हेबो। तुम्हें श्रीमत अनुसारे भारत को स्वर्ग करिबा पाई निमित होइछ, तुमको एबे शांतिर पुरस्कार मिलुछि, ताहा मध्य केवल गोटे जन्म पाई नुहे, जन्म जन्मांतर पाई मिलुछि। बाबा तुमर कौन धन्यवाद स्वीकार करिवे, सी तो निजे तुम हाथ में स्वर्ग देउछन्ति। तुम मैंने कौन जानिथिलो कि बाबा से स्वर्ग को नहीं जिवे, एबे बाबा कहउछन्ति मधुर संतान माने मते मने पकाओ, तेबे बाबा जोग करिया पाई काहेकि कहउछन्ति, कारण जोग द्वारा ही विकर्म विनाश हेबो। तुमको बेहद बाबांकर परिचय मिलिला मात्र के निश्चय होइगला, एथिरे कौनसी असुविधा नाही, भक्ति मार्ग रे मध्य बाबा बाबा कहिबारे लागिछन्ति, तेबे निश्चित भावरे तांको ठारु कौनसी संपत्ति मिलिथिबो। तुमको एबे पुरुषार्थ करिबा पई मार्जिन मध्य रहिछि, तुमे श्रीमत अनुसारे जिते पुरुषार्थ करिबो सेते उच्च पद पाइबो। एबे पिता शिक्षक सद्गुरुंक द्वारा श्रीमत मिलुछि, जदिओ निज घरे रुह किंतु तुमको श्रीमत अनुसारे चालिबाकु हेबो, किंतु श्रीमत अनुसारे चालिबारे ही विघ्न पड़िथाय। मायार प्रथम विघ्न हैला देह अभिमान, बाबा कहउछन्ति निजकु आत्मा मने कर, तेबे काहेकि एही श्रीमत को तुम्हें मानुना? संतान माने कहउछन्ति आमे चेष्टा करुछु किंतु माया आमको करिबाकु देउना। तुम्हें माने जानिछ एही पाठ पढ़ारे स्वतंत्र पुरुषार्थर आवश्यकता रहिछि, भल भल संतान मानकु अनुकरण करिबा दरकार। बाबांक ठारु उच्च संपत्ति नेबा पई समस्ते पुरुषार्थ करुछन्ति, किंतु कंटारु फूल हेबा पई बहुत जोग बलर आवश्यकता रहिछि। पांच विकार रूपी कंटा तुम ठारु बाहरी गले तुम्हें फूल होइजिबो, एवं एही कंटा जोग बल द्वारा ही बाहरिबो। केही केही भाबुछन्ति अमुक तो एमती चलीगला मुझे चलीजी, किंतु सदृश पुरुषार्थ मध्य करिबा दरकार ना, शरीर त्याग करिबा समय रे बाबांकर स्मृति रहु, मनमना भवर वशीकरण मंत्र सबुबले मने रहिथिबा आवश्यक, बाबांको व्यतीत जेपरी आउ किछि भी मने न पड़ो, तेबे जाई शरीर रु प्राण बाहर। बाबा बास मु आपनक पाखकु आसिले कि आसिले, एई भली भाबरे बाबांको मने पकाइले आत्मारे जो मैला रहिछि से सब भस्म होइजिबो, जेतेबेले तुम भितरे थिबा मैला सफा होइजिबो सेतेबेले सारा दुनियार मैला मध्य सफा होइजिबो।
ତୁମ ପାଇଁ ସାରା ଦୁନିଆର ସବୁ ମଇଳାକୁ ସଫା କରିବାକୁ ହେବ। ତୁମକୁ କେବଳ ନିଜର ପାପରୂପକ ମଇଳାକୁ ସଫା କରିବାର ନାହିଁ, କିନ୍ତୁ ତୁମକୁ ସମସ୍ତଙ୍କର ମଇଳା ସଫା କରିବାକୁ ହେବ। ସମଗ୍ର ବିଶ୍ୱକୁ ପବିତ୍ର କରିବାକୁ ହେବ। କାହା ପାଇଁ? ସେହି ପବିତ୍ର ଦୁନିଆକୁ ତୁମେମାନେ ହିଁ ପ୍ରଥମେ ପ୍ରଥମେ ରାଜ୍ୟ କରିବାକୁ ଆସୁଛ। ତେଣୁ ବାବା ତୁମ ପାଇଁ ତୁମ ଦେଶକୁ ଆସିଛନ୍ତି। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ମଧ୍ୟରେ ବହୁତ ଅନ୍ତର ରହିଛି। ଭକ୍ତି ମାର୍ଗରେ କେତେ ଭଲ ଭଲ ଗୀତ ସବୁ ଗାଉଛନ୍ତି, କିନ୍ତୁ ସେଥିରେ କାହାର କଲ୍ୟାଣ ହେଉନାହିଁ। କଲ୍ୟାଣ ତ ସେତେବେଳେ ହେବ ଯେତେବେଳେ ତୁମେମାନେ ନିଜର ସ୍ୱଧର୍ମରେ ରହିବ ଏବଂ ବାବାଙ୍କୁ ମନେ ପକାଇବ। ଏବେ ଘରକୁ ଯିବାକୁ ହେବ, ସେଥିପାଇଁ ନିଜ ଶରୀର ପ୍ରତି ମଧ୍ୟ ମମତା ରହିବା ଉଚିତ ନୁହେଁ। ଆଗକୁ ଭୟଙ୍କର ବିନାଶ ହେବ। ଯେତେବେଳେ ବିନାଶ ଆରମ୍ଭ ହେବ ସେତେବେଳେ ତୁମକୁ ଖୁସି ଲାଗିବ, ବାସ୍ ଆମେ ସ୍ଥାନାନ୍ତରିତ ହେଲୁ କି ହେଲୁ। କିନ୍ତୁ ଯଦି ପୁରୁଣା ଦୁନିଆର କୌଣସି ବି ଜିନିଷ ମନେ ପଡ଼ିଲା ତେବେ ଫେଲ୍। ତୁମ ନିକଟରେ ଯଦି କିଛି ବି ନାହିଁ ତେବେ ମନେ କ'ଣ ପଡ଼ିବ? ବେହଦର ସାରା ଦୁନିଆରୁ ମମତା ତୁଟାଇବା ଏଥିରେ ମେହନତ ରହିଛି। ଭାଇ ଭାଇର ପକ୍କା ଅବସ୍ଥା ମଧ୍ୟ ସେତେବେଳେ ରହିପାରିବ ଯେତେବେଳେ ଦେହ ଅଭିମାନ ସମାପ୍ତ ହେବ। ଦେହ ଅଭିମାନ ଆସିବା ଦ୍ୱାରା ହିଁ କିଛି ନା କିଛି କ୍ଷତି ହୋଇଥାଏ। ଦେହି ଅଭିମାନୀ ହୋଇ ରହିଲେ କୌଣସି କ୍ଷତି ହୋଇନଥାଏ। ମୁଁ ଆତ୍ମା ଭାଇକୁ ପାଠ ପଢ଼ାଉଛି, ଆତ୍ମା ଭାଇ ସହିତ କଥାବାର୍ତ୍ତା କରୁଛି, ଏହିଭଳି ଅଭ୍ୟାସ ହୋଇଯିବ। ଯଦି ସ୍କଲାରସିପ୍ ନେବାକୁ ଚାହୁଁଛ ତେବେ ସେତିକି ପୁରୁଷାର୍ଥ କରିବାକୁ ହେବ। ଯେତେବେଳେ ଅନ୍ୟମାନଙ୍କୁ ବୁଝାଉଛ ସେତେବେଳେ ମଧ୍ୟ ମନେ ରଖିବାକୁ ହେବ ଯେ ଆମେ ଆତ୍ମା ଭାଇ ଭାଇ ଅଟୁ। ସମସ୍ତେ ଏକ ପିତାଙ୍କର ସନ୍ତାନ। ସମସ୍ତ ଭାଇମାନଙ୍କର ବାବାଙ୍କ ସମ୍ପତ୍ତି ଉପରେ ହକ୍ ରହିଛି। ଏଠାରେ ଭଉଣୀର ସ୍ମୃତି ମଧ୍ୟ ରହିବା ଉଚିତ ନୁହେଁ। ଏହାକୁ ହିଁ କୁହାଯାଉଛି ଆତ୍ମ ଅଭିମାନୀ ଅବସ୍ଥା। ଆତ୍ମାକୁ ଅଭିନୟ କରିବା ପାଇଁ ଏହି ଶରୀର ମିଳିଛି। କାହାକୁ ସ୍ତ୍ରୀର ଶରୀର ତ କାହାକୁ ପୁରୁଷର ଶରୀର ମିଳିଛି, କିନ୍ତୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ହେଉଛି ଆତ୍ମା। ତେବେ ଅନୁଭବ କରିବା ଦରକାର ଯେ ବାବା ଯେଉଁ ରାସ୍ତା ଦେଖାଉଛନ୍ତି ବାସ୍ତବରେ ତାହା ହିଁ ଠିକ୍। ଏଠାକୁ ତୁମେମାନେ ଅଭ୍ୟାସ କରିବା ପାଇଁ ଆସୁଛ। ଟ୍ରେନରେ ମଧ୍ୟ ତୁମେ ବ୍ୟାଚ୍ ଉପରେ ବୁଝାଇ ପାରିବ। ଜଣ ଜଣଙ୍କୁ ପଚାର ତୁମର କେତେ ଜଣ ପିତା ଅଛନ୍ତି, ପୁଣି ତାର ଉତ୍ତର ଦିଅ। ଏହା ହେଉଛି ଅନ୍ୟକୁ ଧ୍ୟାନ ଆକର୍ଷଣ କରାଇବାର ବହୁତ ଭଲ ଉପାୟ। ପୁଣି କୁହ ଯେ ତୁମର ଦୁଇ ଜଣ ପିତା, କିନ୍ତୁ ଆମର ତିନି ଜଣ ପିତା। ଏହି ଅଲୌକିକ ପିତାଙ୍କ ଦ୍ୱାରା ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ତୁମମାନଙ୍କ ନିକଟରେ ଅନ୍ୟକୁ ଦେବା ପାଇଁ ଫାଷ୍ଟ କ୍ଲାସ୍ ଜିନିଷ ଅଛି। ଯଦି କେହି କହୁଛନ୍ତି ଏହାଦ୍ୱାରା କ'ଣ ଫାଇଦା, ତେବେ କୁହ ଆମର କର୍ତ୍ତବ୍ୟ ହେଲା ଅନ୍ଧମାନଙ୍କର ଲାଠି ହୋଇ ରାସ୍ତା ଦେଖାଇବା। ଯେପରି ପାଦ୍ରୀମାନେ ସେବା କରୁଛନ୍ତି ତୁମେ ମଧ୍ୟ ସେହିଭଳି ସେବା କର। ତୁମକୁ ବହୁତ ପ୍ରଜା ତିଆରି କରିବାକୁ ହେବ। ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ତୁମେ ସମସ୍ତଙ୍କୁ ଉନ୍ନତିର କଳାର ରାସ୍ତା ଦେଖାଉଛ। ଏକମାତ୍ର ବାବାଙ୍କୁ ମନେ ପକାଉଥାଅ, ତାହେଲେ ବହୁତ ଖୁସି ଆସିବ ଏବଂ ବିକ୍ରମ ମଧ୍ୟ ବିନାଶ ହେବ। ବାବାଙ୍କ ଠାରୁ ସମ୍ପତ୍ତି ନେବା ପାଇଁ ବହୁତ ସହଜ, କିନ୍ତୁ ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ବହୁତ ଅବହେଳା କରୁଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ଏକ ନମ୍ବର, ଅନ୍ତିମ ସମୟରେ ପାସ୍ ହେବା ପାଇଁ ଏହି ଶରୀର ଏବଂ ଏହି ଦୁନିଆ ଠାରୁ ଉପରାମ ରହିବାକୁ ହେବ। କୌଣସି ବି ବସ୍ତୁ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ। ସବୁବେଳେ ବୁଦ୍ଧିରେ ରହୁ ଯେ ଏବେ ଆମେ ଅତି ଶୀଘ୍ର ଏଠାରୁ ଟ୍ରାନ୍ସଫର୍ ହୋଇଯିବୁ। ଦୁଇ ନମ୍ବର, ବହୁତ ଧୈର୍ଯ୍ୟତା ଏବଂ ସ୍ନେହର ସହିତ ଦୁଇ ପିତାଙ୍କର ପରିଚୟ ଦେବାକୁ ହେବ। ଜ୍ଞାନରତ୍ନରେ ବୁଦ୍ଧିରୂପୀ ଝୁଲାମଣିକୁ ଭରପୁର କରି
ଅନ୍ୟକୁ ଦାନ କରିବାକୁ ହେବ। କଣ୍ଟାକୁ ଫୁଲ କରିବାର ସେବା ନିଶ୍ଚିତ ରୂପେ କରିବାକୁ ହେବ। ଆଜିର ବରଦାନ ସେବାରେ ଉମଙ୍ଗ ଉତ୍ସାହ ଦ୍ୱାରା ସୁରକ୍ଷିତ ଅନୁଭବ କରୁଥିବା ମାୟାଜିତ ହୁଅ। ବରଦାନର ସାରାଂଶ, ଯେଉଁ ପିଲାମାନେ ସ୍ଥୂଳ କାର୍ଯ୍ୟ କରିବା ସହିତ ରୁହାଣୀ ସେବାରେ ତତ୍ପର ରହିଥାନ୍ତି ବା ସେଥିପାଇଁ ସଦା ପ୍ରସ୍ତୁତ ରହିଥାନ୍ତି, ସେମାନଙ୍କର ଏହିଭଳି ସେବାର ଉମଙ୍ଗ ଉତ୍ସାହ ମଧ୍ୟ ସେମାନଙ୍କ ପାଇଁ ସୁରକ୍ଷାର ଆଧାର ହୋଇଯାଏ। ଯେଉଁମାନେ ସଦାସର୍ବଦା ସେବାରେ ହିଁ ଲାଗି ରହିଥାନ୍ତି ସେମାନେ ମାୟାଠାରୁ ମଧ୍ୟ ସୁରକ୍ଷିତ ରହିଥାନ୍ତି। ମାୟା ମଧ୍ୟ ଦେଖୁଛି ଯେ ଏମାନଙ୍କୁ ଫୁର୍ସତ ନାହିଁ, ତେଣୁ ସିଏ ମଧ୍ୟ ଫେରିଯାଉଛି। ଯେଉଁ ପିଲାମାନଙ୍କର ବାବାଙ୍କ ସହିତ ଏବଂ ସେବା ସହିତ ସ୍ନେହ ରହିଛି ସେମାନଙ୍କୁ ବାବାଙ୍କ ଠାରୁ ଅତିରିକ୍ତ ସାହସ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ସେମାନେ ସହଜରେ ମାୟାଜିତ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଜ୍ଞାନ ଏବଂ ଯୋଗକୁ ନିଜର ଏହି ବ୍ରାହ୍ମଣ ଜୀବନର ସ୍ୱଭାବରେ ପରିଣତ କରିଦିଅ, ତେବେ ଶୂଦ୍ର ଜୀବନର ପୁରୁଣା ସ୍ୱଭାବ ପରିବର୍ତ୍ତନ ହୋଇଯିବ। ଓମ୍ ଶାନ୍ତି।